ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଣୀର ଚାଟ ସିଏ। ଚେହେରାଟି ତାର ଡଉଲ ଡଉଲ ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼ ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ତିଳେ ସେତିକି ଖାତର ନ କରି ଆସୁଅଛୁ ହୋଇ ତର ତର। ପଚାରିଲେ ଗୁରୁ ଏ କି ହେଲା ଏତେ ସରି ତତେ କିଏ କଲା। ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା ଡକାଇଲେ ଗୁରୁ ଚାଟ ସଭା। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା ମଧୁ ବାରିଷ୍ଟର ବୁଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ ଉଠିବୁ ତୁ ଆଉ କେତେ ଦିନେ। ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ତେଜ ଭରା ତାର ବୀର ବାଣୀ ନବ ଜାଗରଣ ଦେଲାଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମ